ମଉସା, ଆପଣଙ୍କ ନାଁ କଣ? ବାଇଧର ପଟ। ଆପଣଙ୍କୁ କଣ ଅସୁବିଧା ହଉଥିଲା? ଅସୁବିଧା ଏଇ ଗୋଟେ ଇନଫେକ୍ସନ୍ ହେଇକିରି କ'ଣ ହଉଥିଲା, ଏଇ ଦୁଇ ପଟ ଗାଲପଟା ହଉଥିଲା। ମୁଁ ଗଲି ହାଇଟେକ୍, ହାଇଟେକ୍ ସେ କହିଲେ ଯେ ନାଇଁ, ତମେ ପଳାଅ, ଆପଣଙ୍କ ନାଁଟା କହିଲେ, ସାର୍ଙ୍କୁ ଟିକେ ଦେଖା କର। ମୁଁ ଆସିକି କିମ୍ସରେ ଦେଖା ହେଲି। କଣ ଚିକିତ୍ସା କରାଗଲା ଆପଣଙ୍କର? ଏ ଯୋଉ ଆମର କ୍ୟାନ୍ସର। କ୍ୟାନ୍ସର ଚିକିତ୍ସା କରାଗଲା। ତ ବେସିକାଲି ପାଟିର କ୍ୟାନ୍ସର ଥିଲା? ଆଜ୍ଞା। ଆପଣଙ୍କ ବୟସ କେତେ? ବୟସ ଆଜ୍ଞା 76 78 ବର୍ଷ। 76 78 ବର୍ଷ। ତ ଇଏ ହଉଛନ୍ତି 78 ବର୍ଷ ଜଣେ ପେସେଣ୍ଟ, ଯାହାଙ୍କର କି ଦି ପଟ ଗାଲରେ ବାଇଲାଟେରାଲ ବକାଲ ମ୍ୟୁକୋଜାରେ ଟ୍ୟୁମର ଥିଲା ଏବଂ ବୟସ ଅଧିକ ଯୋଗୁଁ ତାଙ୍କର ଅପରେସନ ପାଇଁ ଅସୁବିଧା ଥିଲା। ତ ଅପରେସନ ନ ହେଇପାରିଲା ପରେ ଆମେ ରେଡିଏସନ ମାଧ୍ୟମରେ ଚିକିତ୍ସା କରିଥିଲେ। ତ ତାଙ୍କର 35 ଫ୍ରାକ୍ସନ ରେଡିଏସନ ୱିଥ୍ କନକରେଣ୍ଟ କିମୋଥେରାପି 2ଟାରୁ 3ଟା ସାଇକେଲ ଦିଆ ହେଇଥିଲା। ତ ଆଜି ରେଡିଏସନ ସରିବାର 3 ମାସ ପରେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି ଆଉ ଚିକିତ୍ସାରେ ପୁରାପୁରି ଭଲ ହେଇଯାଇଛନ୍ତି। ବର୍ତ୍ତମାନର ପେଟ୍ ସିଟିରେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି। ଚିକିତ୍ସା ବିଷୟରେ ଆଉ କଣ କହିବେ ଯଦି କୁହନ୍ତୁ। ଚିକିତ୍ସା ଭିତରେ କେବଳ ସେ ମୋର ଟିକେ ଦାନ୍ତ ପାଖ ଟିକେ ରହୁଛି, ଟିକେ ପାଟି ଟିକେ ଆଁ କରି ଶୁଖିଲା ଖାଦ୍ୟଟା ଖାଇଲା ବେଳକୁ ଆଁ କରି ହଉନି, ସେଇଟା ଦର୍ଦ ନାଇଁ, ଟିକେ ଲାଗୁଛି। ଚିକିତ୍ସାରେ ଆପଣଙ୍କୁ କେତେ ଅସୁବିଧା ହେଇଥିଲା, କେତେ ସମୟ ପରେ? ନାଇଁ, ବହୁତ ଅସୁବିଧା ହେଇଥିଲା, ଏବେ ଭଲ ଅଛି। ଏବେ ଭଲ ଅଛି। ଆଚ୍ଛା, ଆପଣ ଜାଣିଛନ୍ତି ଆପଣଙ୍କର ଏଇ ଯୋଉ କ୍ୟାନ୍ସରଟା ହେଲା ତା କାରଣ ଥିଲା କଣ, କୋଉଥିପାଇଁ ଥିଲା ବୋଲି? ଏ ପାନ ଫାନ ପାନ। ଖାଉଥିଲେ। ତ ଆପଣ ଆଜିର ଯୁବବର୍ଗକୁ ବା ଯୋଉମାନେ ସାନ ପିଲାମାନେ ଅଛନ୍ତି, ସେମାନଙ୍କୁ କିଛି ମାନେ ସନ୍ଦେଶ ଦେବାକୁ ଚାହିଁବେ କି? ଆଜ୍ଞା, ମୁଁ କହୁଛି, ତମେ ଗୁଟୁକା ଖାଅନି, ପାନ ଖାଅନି, ଏଗୁଡ଼ା ସବୁ ମାଦକ ଦ୍ରବ୍ୟ କିଛି ଖାଅନି। ମୁଁ ଆଜି ଖାଇକିରି ଅସୁବିଧାରେ ପଡ଼ିଛି। ପିଲା ତ କଳିଯୁଗ, ପିଲା ମାନୁନାହାନ୍ତି, ଆଉ ଯାହା କରିବେ। 78 ବର୍ଷ ବୟସରେ ମଉସା ବହୁତ ଭଲସେ ଚିକିତ୍ସାକୁ ଇଏ କଲେ, ସବୁ ଜିନିଷ ମାନିଲେ, ତ ଆଜି ଭଲ ହେଇକି ଅଛନ୍ତି। ସେଥିପାଇଁ ତ ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ, ତମ୍ବାକୁ ବା ଟବାକୋ କୁ ଏନି ଫର୍ମରେ, କୋଉ ବି ରୂପରେ ତାର ବ୍ୟବହାର କରନ୍ତୁ ନାହିଁ। ଧନ୍ୟବାଦ।